ବଲାଙ୍ଗୀର ଜିଲ୍ଲା ମୁରିଭାଲ ବ୍ଲକ ଯମୁନା ଗାଁରେ ପଶୁ ସମ୍ପଦ ବିଭାଗ ଆଡ଼ୁ କ୍ଷୀର ଚାଷୀମାନଙ୍କ ଲାଗି ଦିନ ଗୋଟେ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୁଦ୍ଧିକିନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁରିଭାଲ ବ୍ଲକର କ୍ଷୀର ଚାଷୀମାନେ ସରକାରଙ୍କ ସବୁ ଯୋଜନାକେ କେନ୍ତା ମିଶିପାରିବେ ଆଉ ତା ଲାଭ ଉଠାଇ ପାରିବେ ସେ ନେଇକି ଜିଲ୍ଲାପାଳ ଚାଷୀମାନଙ୍କୁ ସଚେତନ କରିଥିଲେ। ଆଜି ମୁରିଭାଲ ବ୍ଲକ ଯମୁନା MPCS ଅଣ୍ଡରରେ ଗୋଟେ ଗରଜ ଚାଷୀ ଲାଗି ଗୋଟେ ଦିନ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଥିଲା ଭେଟନେରୀ ଡିପାର୍ଟମେଣ୍ଟ ଏବଂ ଓମଫେଡ୍ ତରଫରୁ। ଏଥିରେ ଯେତେ ବି ଆମର ଓମଫେଡ୍ ବିକେନ୍ ମିଲ୍କ ୟୁନିଅନ ତରଫରୁ ଯାହା ଯାହା ଇନିସିଏଟିଭ୍ସ ନିଆଯାଇଛି ଏବଂ ଟେକ୍ନିକାଲ ଆଉ ମେଡିକାଲ ରିଲେଟେଡ୍ ଯେଉଁ ଯେଉଁ ଇଣ୍ଟରଭେନ୍ସନ୍ସ ଅଛି ଭେଟନେରୀ ସାଇନ୍ସେସ୍ରେ ତାକୁ ମଧ୍ୟ ଲୋକମାନଙ୍କୁ ବତାଯାଉଛେ ଆଉ ସେଥିରୁ ଲୋକମାନଙ୍କ ସଜେସନ୍ସ ମଧ୍ୟ ନିଆଯାଉଛି। ସେ ସହିତ ଆଗାମୀ ଦିନରେ ଗରଜ ଉତ୍ପାଦନ ଆଉ ଯେ ରିଲାଏବିଲିଟି ଆଉ ଡାଇଭରସିଫିକେସନ୍ ଅଫ୍ ଲାଇଭଲିହୁଡ଼ ଭଲ ଭାବରେ ହୋଇପାରିବ ବୋଲିକି ଗରଜ ଚାଷୀମାନଙ୍କର ମତାମତ ମଧ୍ୟ ନିଆଯାଉଛି ଏବଂ ଭଲ ଯେନ୍ ଚାଷୀମାନେ ଅଛନ୍ତି ତାଙ୍କେ ତାଙ୍କୁ ରିୱାର୍ଡ଼ ମଧ୍ୟ ଦିଆଯାଉଛି। ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ ଭାଗବତ ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6ଟାରେ।